ଏହା ହେଉଛି ଇସିଆଇଙ୍କ ବଡ ଆକ୍ସନ ଏବଂ ଯାହା ଅଭିଯୋଗ ରହିଥିଲା ବିଜେପି ର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଯାଇକି ଇସିଆଇଙ୍କ ପାଖରେ ଭେଟିଥିଲେ ଏବଂ ସେମାନେ ଅଭିଯୋଗ କରିଥିଲେ ଯେ ସୁଜାତା ପାଣ୍ଡିଆନ ଯିଏକି ମିଶନ ଶକ୍ତିର କମିଶନର ଏବଂ ସଚିବ ଅଛନ୍ତି ସିଏ ମିଶନ ଶକ୍ତି ମହିଳାମାନଙ୍କୁ ବ୍ୟବହାର କରି ବିଜେଡି ପାଇଁ ଭୋଟ ଯୋଗାଡ଼ରେ ଲାଗିଥିଲେ ଏହି ଅଭିଯୋଗ ବିଜେପିର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଇସିଆଇଙ୍କ ପାଖରେ ଯାଇକି ଅଭିଯୋଗ ପହଞ୍ଚିଥିଲା ଏହି ଅଭିଯୋଗ ନେଇ ଏବଂ ତାପରେ ପରେ କିଛି ସମୟ ପରେ ପରେ ଇସିଆଇ ସିଧା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ ଯେ ସୁଜାତା ପାଣ୍ଡିଆନଙ୍କୁ ମିଶନ ଶକ୍ତି ବିଭାଗରୁ ହଟାଯାଉ ଏବଂ କୌଣସି ବି ଜନସାଧାରଣଙ୍କ ସହିତ ଜଡ଼ିତ କୌଣସି ବିଭାଗରେ ତାଙ୍କୁ ନ ରଖାଯାଉ ଅର୍ଥାତ୍ ଅନ୍ୟ କୌଣସି ବିଭାଗରେ ରଖାଯାଉ ବୋଲି ଏସିଆଇ ସିଧା ନିର୍ଦ୍ଦେଶ ଦେଇଛନ୍ତି ଏଠି ସବୁଠୁ ବଡ଼ କଥା ହେଉଛି ଆପଣ ବି ଜାଣିଥିବେ ଯେ ପୂର୍ବରୁ ଅନେକ ସମୟରେ ଅଭିଯୋଗ ହୁଏ ଯେତେବେଳେ ବି ନିର୍ବାଚନ ଯେକୌଣସି ନିର୍ବାଚନ ହଉ ଉପନିର୍ବାଚନ ହଉ ବା ପଞ୍ଚାୟତ ପୌର ନିର୍ବାଚନ ହଉ ସେଇଠି ଅଭିଯୋଗ ହୁଏ ଯେ ଏଇ ମିଶନ ଶକ୍ତି ମହିଳାମାନଙ୍କୁ ବିଜୁ ଜନତା ଦଳ ବ୍ୟବହାର କରିଥାଏ ନିଜ ଫାଇଦା ପାଇଁ ଏବଂ ନିଜର ଭୋଟ ଯୋଗାଡ଼ କରିବା ପାଇଁ ତେଣୁ ଏଇ ଅଭିଯୋଗ ଆଧାରରେ ବିଜେପି ମଧ୍ୟ କିଛି ପ୍ରମାଣ ପାଇଥିଲା ଯାହାକୁ ନେଇକି ସେ ଇସିଆଇଙ୍କ ପାଖରେ ଦାଖଲ କରିଥିଲା ଏବଂ ଇସିଆଇ ଏହା ଉପରେ ବଡ଼ ଆକ୍ସନ ନେଇଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ଯାହା ଇସିଆଇ ନିର୍ଦ୍ଦେଶ ଦେଇଛନ୍ତି ତାକୁ ରାଜ୍ୟ ସରକାର କେତେ ଦୂର ପାଳନ କରୁଛନ୍ତି ଏବଂ ସୁଜାତା ପାଣ୍ଡିଆନଙ୍କୁ କେଉଁ ବିଭାଗକୁ ଟ୍ରାନ୍ସଫର କରୁଛନ୍ତି ତାହା ବର୍ତ୍ତମାନ ଦେଖିବାର ସମୟ ଏବଂ ସବୁଠୁ ବଡ କଥା ହେଉଛି ଭି କାର୍ତ୍ତିକେୟନ ପାଣ୍ଡିଆନ ଯିଏକି ପୂର୍ବରୁ ଜଣେ ଆଇଏଏସ୍ ଅଫିସର ଭାବେ ରାଜ୍ୟ ସରକାରଙ୍କ ପାଖରେ କାର୍ଯ୍ୟ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଏବେ ବିଜୁ ଜନତା ଦଳରେ ଅଛନ୍ତି ଏବଂ ଏଇ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଧର୍ମପତ୍ନୀ ହେଉଛନ୍ତି ସୁଜାତା ପାଣ୍ଡିଆନ ତେଣୁ ସେ ନିଜ ସ୍ୱାମୀଙ୍କ ଲାଭ ପାଇଁ ଏବଂ ସ୍ୱାମୀଙ୍କ ଦଳର ଲାଭ ପାଇଁ ସରକାରୀ ବ୍ୟବସ୍ଥାକୁ ଜଳାଞ୍ଜଳି ଦେଇକି ଯୋଉ ତାଙ୍କର ଯାହା ରହିଛି ସରକାରୀ ଆଇନ କାନୁନ ତାକୁ ସବୁ ଯୋଉ ତାର ଧଜିଆ ଉଡେଇକି ନିଶ୍ଚିତ ଭାବରେ ଏଇ ବିଜୁ ଜନତା ଦଳ ପାଇଁ କାମ କରୁଥିଲେ ତାହା ବର୍ତ୍ତମାନ ଗୋଟେ ପ୍ରକାର ପ୍ରମାଣିତ ହୋଇଛି ଯାହାର ପ୍ରମାଣ ଇସିଆଇଙ୍କ ହାତରେ ଲାଗିଛି ଏବଂ ଇସିଆଇ ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ଏହା ବର୍ତ୍ତମାନ ଉଭୟ ଯୋଉ ଯୋଉ ଅଫିସର ମାନେ ବା ଯୋଉ ଆଇଏଏସ୍ ଅଫିସର ମାନେ ବା ଆଇପିଏସ୍ ଅଫିସର ମାନେ ଯୋଉମାନେ ବି ବିଜୁ ଜନତା ଦଳ ପାଇଁ କାମ କରନ୍ତି ବୋଲି ଅଭିଯୋଗ ହୁଏ ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ବଡ ଯୋଉ ସବକ ବୋଲି କୁହାଯାଇପାରିବ ଏବଂ ସେମାନେ ମଧ୍ୟ ଏହାଦ୍ୱାରା ନିଶ୍ଚିତ ଭାବରେ କିଛି ଶିଖିବେ ଯେ ଯେମିତି ସେମାନେ ସରକାର ଏବଂ ସରକାରୀ ବ୍ୟବସ୍ଥା ଏବଂ ଇସିଆଇଙ୍କର ଆଇନ କାନୁନ ଯାହା ରହିଛି ଏମ୍ସିସି ଲାଗୁ ସମୟରେ କିପରି ଭାବେ ନିଜ କାର୍ଯ୍ୟ ତୁଲାଇବେ ଏବଂ କୌଣସି ଦଳୀୟ କାର୍ଯ୍ୟରେ ଲିପ୍ତ ରହିବେ ନାହିଁ ନିଶ୍ଚିତ ଭାବରେ ସେଥିପାଇଁ ତାଙ୍କ ପାଇଁ ମଧ୍ୟ ଏହା ଗୋଟେ ବଡ଼ ନିଶ୍ଚିତ ଭାବରେ ଝଟକା କୁହାଯାଇପାରିବ ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଛାନିଆ ଯେ ଯଦି ଆମେ ସୁଜାତା ପାଣ୍ଡିଆନଙ୍କ ଭଳି ବିଜୁ ଜନତା ଦଳ ପାଇଁ କାମ କରୁ ତାହେଲେ ତେବେ ଆମ ଉପରେ ବି ଆକ୍ସନ ହେଇପାରେ ତେଣୁ ସେମାନେ ମଧ୍ୟ ବର୍ତ୍ତମାନ ଛାନିଆ ହୋଇଛନ୍ତି ଏବଂ ବିଜୁ ଜନତା ଦଳ ପାଇଁ ମଧ୍ୟ ଗୋଟେ ବଡ଼ ଝଟକା କୁହାଯାଇପାରିବ କାରଣ ଯାହା ପୂର୍ବରୁ ଅଭିଯୋଗ ହେଇ ଆସିଛି ଯେ ଏଇ ମିଶନ ଶକ୍ତି ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନିର୍ବାଚନ ଦ୍ୱାରା ଏହା ବୋଧେ ପ୍ରମାଣିତ ହୋଇଛି ବହୁତ ଧନ୍ୟବାଦ ପ୍ରଦୀପ ମହାପାତ୍ର ଏହି ସମ୍ପ୍ରତିନିଧି ଅଧିକ ଆଲୋଚନା କରିଥିଲେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।